ଆଜି ସାରା ଦେଶରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଦେଶର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଲକ୍ଷପତି ଦିଦିମାନଙ୍କୁ ଏକ ପ୍ରୋତ୍ସାହନ ଦେବା ପାଇଁ ମାନପତ୍ର ପ୍ରଦାନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ସରକାରଙ୍କର ନିର୍ଦ୍ଦେଶନା ଅନୁଯାୟୀ ଆମେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅଧ୍ୟକ୍ଷା ରୁଜି ସେଟ୍ଟି ଏବଂ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ବେହେରା ଏବଂ ବିପିଏମ୍ଙ୍କ ଉପସ୍ଥିତିରେ ଆଜି ନିଶ୍ଚିନ୍ତକୋଲି ବ୍ଲକର 160ରୁ ଉର୍ଦ୍ଧ ଲକ୍ଷପତି ଦିଦିମାନଙ୍କୁ ମାନପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମରେ ଭାଗ ନେଲୁ ଏବଂ ପ୍ରଧାନମନ୍ତ୍ରୀଙ୍କର ସେହି କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ମଧ୍ୟ ଆମେ ଉପଭୋଗ କଲୁ ଏବଂ ଆଶା କରୁଛୁ ଏ ବ୍ଲକରେ ଆସନ୍ତା ବର୍ଷ ଭିତରେ ଏ ସଂଖ୍ୟାଟା 5000 ମହିଳା ଲକ୍ଷପତି ହେବେ। ଧୀରେ ଧୀରେ ସମସ୍ତ ମହିଳା ସମ୍ପୂର୍ଣ୍ଣ ହେବେ। ଦେଶର ସ୍ୱାଧୀନତାରେ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ମହିଳା ସ୍ୱାବଲମ୍ବୀ ଆଜି ଏ ଦେଶର ନିଶ୍ଚିତ ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।